କରୋନା ଫେରିଲା, ମାସ୍କ ପିନ୍ଧନ୍ତୁ। ରାଜ୍ୟରେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ରହିବାକୁ ପରାମର୍ଶ। ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ ବୟସ୍କ। ରାଜ୍ୟରେ ଗତକାଲି ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡର ନୂଆ ପ୍ରଜାତି ଜେଏନ୍-1 ଯୋଗୁଁ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଏପର୍ଯ୍ୟନ୍ତ ଓଡ଼ିଶାରେ ନୂଆ ମାମଲା ଚିହ୍ନଟ ହୋଇନଥିଲା। କିନ୍ତୁ ଓଡ଼ିଶାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ରୋଗୀ ଜଣକ ସୁସ୍ଥ ରହିଛନ୍ତି ଏବଂ ସେ ଘରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେଣୁ ଥଣ୍ଡା, କାଶ ଭଳି ଲକ୍ଷଣ ଦେଖାଦେଲେ କୋଭିଡ୍ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତଙ୍କ ଠାରୁ ସଂଗୃହୀତ ନମୁନାର ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ତାହା ଜେଏନ୍-1 ଭୂତାଣୁ କି ନୁହେଁ ଜଣାପଡ଼ିବ। ଯଦିଓ କରୋନାର ନୂଆ ଭାରିଆଣ୍ଟ ଜେଏନ୍-1 ଭୂତାଣୁ ଏତେଟା ମାରାତ୍ମକ ନୁହେଁ, ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ବୟସ୍କମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ। ଏକାଧିକ ରୋଗରେ ଆକ୍ରାନ୍ତ ପାଇଁ ମାସ୍କ ଜରୁରୀ। ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ସରକାରଙ୍କ ପରାମର୍ଶ। ଯଦିଓ କରୋନାର ନୂଆ ପ୍ରଜାତି ଏତେ ମାରାତ୍ମକ ନୁହେଁ ବୋଲି କୁହାଯାଇଛି, କିନ୍ତୁ ଦେଶରେ ଆକ୍ରାନ୍ତ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 752 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 4 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ କରୋନା ସଂକ୍ରମଣରେ 52% ବୃଦ୍ଧି ହୋଇଛି। ଆଗକୁ ବଡ଼ଦିନ, ନୂଆବର୍ଷ ଭଳି ଉତ୍ସବ ଥିବାରୁ ଲୋକଙ୍କ ଭିଡ଼ ଜମିଲେ ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଉଥିବା ବେଳେ ସତର୍କ ନହେଲେ ଆଗକୁ କଡ଼ା ଗାଇଡଲାଇନ୍ ଆସିବା ସମ୍ଭାବନା ରହିଛି।